ଚତୁର ଠେକୁଆର ଚତୁରତା। ଗୋଟେ ଘଞ୍ଚ ଜଙ୍ଗଲରେ ଗୋଟେ ଚତୁର ଠେକୁଆ ରହୁଥିଲା। ଦିନେ ସେ ଖାଦ୍ୟ ସନ୍ଧାନରେ ଗୋଟେ ନଦୀ କୂଳରେ ପହଞ୍ଚିଲା। ସେଠାରେ ତାର ଗୋଟିଏ ଦ୍ରୁତ ଓ ଭୟଙ୍କର ସାପ ସାଙ୍ଗରେ ଭେଟ ହେଲା। ସାପ ଭୋକିଲା ଥିଲା ଓ ଠେକୁଆକୁ ନିଜର ଶିକାର ବନାଇବା ପାଇଁ ଚାହୁଁଥିଲା। ଠେକୁଆ ବୁଝିଗଲା କି ଏହା ତା ପାଇଁ ବିପଜ୍ଜନକ ହୋଇପାରେ। ଠେକୁଆ ଚତୁରତା ସହ ଭାବିଲା ଓ ସାପକୁ କହିଲା, ମୁଁ ତୁମଠୁ ଦ୍ରୁତ ବେଗରେ ଦୌଡ଼ିପାରେ। ଯଦି ତୁମେ ମୋତେ ଧରିବାକୁ ଚାହୁଁଛ ତେବେ ମୋ ସହିତ ଦୌଡ଼ ପ୍ରତିଯୋଗିତା କର। ସାପକୁ ତା ଶକ୍ତି ଉପରେ ଅହଙ୍କାର ଥିଲା ଆଉ ସେ ଆହ୍ୱାନକୁ ସ୍ୱୀକାର କଲା। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଯାଇକି ଜଙ୍ଗଲର ଗୋଟେ କୋଣରେ ଲୁଚିଗଲା। ଏସବୁ ଉପରୁ ଗୋଟେ ଶାଗୁଣା ଦେଖୁଥିଲା। ସେ କ୍ଷିପ୍ର ବେଗରେ ଆସି ସାପକୁ ଉଠେଇକି ନେଲା। ତାକୁ ଉଠେଇକି ଆକାଶର ବହୁତ ଉଚ୍ଚାକୁ ଉଡ଼ିଗଲା। ଜଙ୍ଗଲର ବହୁତ ଦୂରକୁ ନେଇକି ତାକୁ ଛାଡ଼ିଦେଲା। ଠେକୁଆ ସବୁ ଦେଖିଲା ଆଉ ସେ ନିଜକୁ ସୁରକ୍ଷିତ ମନେକଲା। ସେ ତା ସାଙ୍ଗ ଶାଗୁଣାକୁ ଧନ୍ୟବାଦ ଦେଲା ଆଉ ତାକୁ କହିଲା, ବନ୍ଧୁତା ବିନା ଅସୁବିଧାରୁ ମୁକୁଳିବା କଷ୍ଟ ଅଟେ। ଏହିପରି ଭାବେ ବନ୍ଧୁତାର ଆଉ ଚତୁରତାର ବିଜୟ ହେଲା। ଏଇଭଳିଆ ଯଦି ଭଲ ଭଲ ଷ୍ଟୋରି ଶୁଣିବାକୁ ଦେଖିବାକୁ ଚାହୁଁଛ ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର।